महिला परिवार उपरे गण आक्रमण महिला थाना रे एतला देबाकु आसीथवा बेले घर भांगी देले दुर्बृत्त सुणु नाहंती थाना बाबू ओलोटी मिलुछि धमक घटना घटी जगत सिंहपुर जिला तीर्तोल थाना अंचल तीर्तोल थाना सामंतरायपुर ग्राम पंचायत कूल सामंतरायपुर ग्राम संजुलता नायकों पर जमीवाड़ी विवाद को नहीं दादा शशुर और समर्थक मान गण आक्रमण कर ସେ ଘର କଲା ବେଳକୁ ସେ ଖୋର୍ଦ୍ଧା ଚଢ଼ିଆ ତାଙ୍କ ପୁଅମାନେ ଯାଇକିରି ସେ ଇଏ କରୁଛନ୍ତି ଯେଉଁ ଘର ଭାଙ୍ଗି ଦେଉଛନ୍ତି କାମ କରେଇ ଦେଉଛନ୍ତି କେତେ ସିମେଣ୍ଟ ବାଲି ବୋଲି ସବୁ ଗୋଳା ହେଇଥିଲା ସବୁ ଗଦା ହେଇଛି ରୋଡ଼ ଉପରେ କାମ କରେଇ ଦେଉନାହାନ୍ତି ମାଡ଼ ଗୋଳ କରୁଛନ୍ତି ଆଉ ପୁଅମାନଙ୍କୁ ମାରୁଛନ୍ତି ଆଉ କେତେ ଲୋକ ଥିଲେ ସେମାନେ ଆଠ ଦଶ ଜଣ ଖଣ୍ଡେ ଥିଲେ କ'ଣ କଲେ ସେ ମାଇକେ ସେ ଯେଉଁ ସଟର ପଟା ଧରି କଟା ପିଟା ହେଇଛି ସେଇଥିରେ ଉଠେଇକି ବାଡ଼େଇ ବାଡ଼େଇଲେ ମୋ ପୁଅକୁ ବାଡ଼େଇଲେ ବଡ଼ ପୁଅକୁ ବାଡ଼େଇଲେ ସାନ ପୁଅକୁ ବାଡ଼େଇଲେ ମୋତେ ଦୁନିଆ ଭାଷା ଭାଷା କହିକିରି ଆଉ ସେ ମୋତେ ଦୁନିଆ ଭାଷା କହିକିରି ଆଉ ଇଏ ହଉନି ଆଉ ମୁଁ ଥାନାକୁ ଆସି ଅଭିଯୋଗ କଲାବେଳକୁ ସେ ତାଙ୍କ ଦୁନ ଦାଦା ପୁଅ ରାଜା ସିଏ ତ ଦଶ କୋଡ଼ିଏ ଜଣ ଲୋକଙ୍କୁ ନେଇକିରି ମୋ ଘର ଫର ସବୁ ଭାଙ୍ଗି ଦେଇଛି ସଞ୍ଜୁଲତା ନିଜ ଘରବାଡ଼ି ଜମି ଉପରେ ଘର କରୁଥିବା ବେଳେ ପ୍ରତିପକ୍ଷମାନେ ତାଙ୍କ ଉପରେ ଠେଙ୍ଗା ଭାଡ଼ି ଧରି ଆକ୍ରମଣ କରିଥିଲେ ପରିବାର ଓ ତାଙ୍କ ଜୀବନ ଉପରେ ବିପଦ ଥିବାରୁ ସେ ତୀର୍ତ୍ତୋଲ ଥାନାରେ ପହଞ୍ଚି ଚାରିଟା ବେଳେ ଅଭିଯୋଗ କରିଥିଲେ ପୋଲିସ ଘଟଣାର ତଦନ୍ତ କରିନଥିବା ବେଳେ ଏତଲାକାରିଣୀ ସଞ୍ଜୁଲତା ଥାନାରେ ଥିବା ବେଳେ ପ୍ରତିପକ୍ଷମାନେ ସଞ୍ଜୁଲତାଙ୍କ ନିର୍ମାଣାଧୀନ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି ଘଟଣାକୁ ନେଇ ସଞ୍ଜୁଲତା ଭୟଭୀତ ଥିବା ବେଳେ ପୋଲିସ ଘଟଣାସ୍ଥଳକୁ ନ ଯାଇ ଓଲଟା ଏତଲାକାରିଣୀଙ୍କୁ ଧମକ ଚମକ ଦେଉଥିବା କୁହାଯାଉଛି ଏ ସମ୍ପର୍କରେ ମତାମତ ଜାଣିବାକୁ ତୀର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇନଥିଲେ ଅପରପକ୍ଷରେ ଘଟଣାସ୍ଥଳରେ ଅନୁସନ୍ଧାନକାରୀ ଅଧିକାରୀ ଓ ଅତିରିକ୍ତ ଥାନା ଅଧିକାରୀମାନେ ଉତ୍ତର ପୋଲିସ ପ୍ରଶାସନିକ ବ୍ୟବସ୍ଥାର ନଗ୍ନ ନମୁନା ସାଜିଛି ଘଟଣାକୁ ନେଇ ସମ୍ପୃକ୍ତ ଗ୍ରାମରେ ଉତ୍ତେଜନା ପରିବେଶ ଲାଗି ରହିଛି ଏତଲାକାରିଣୀ ଜୀବନ ଭୟରେ ଥିବାବେଳେ ପୋଲିସ ଚହଲା ପାଣିରେ ଗୋଡ ବୁଡାଉ ନଥିବା ଅଭିଯୋଗ ହୋଇଛି ପୋଲିସ ଗତିକାଛି ଏଫଆର ଦବା ପାଇଁ ବୋଲେ ଏଫଆର ତମେ ଦେଇଦିଅ ଆମକୁ ତମେ ଯା ବାହାରେ ବସିବ ବାହାରେ ବସି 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 ଦୁଇ ତିନି ଥର ଗଲେ ଯେ ସିଏ କ'ଣ କହିଲ ନା କହିଲେ ତମେ ବାହାରେ ବସ ଆମେ ଡାକିବୁ ଡାକି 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 କିଛି ଅନେଇ ଅନେଇକିରି ଡାକିଲେନି ନା କିଛି କରିଲେ ଲାଷ୍ଟ ମୁଁ ପୁଣି ନିଜେ ଯାଇ ପଚାରିଲି ଯେତେବେଳେ କହୁଛି ତମେ ତାଙ୍କୁ ଡାକ ଆଉ ଫାଇନାଲ କର ଏବେ ଗାଁକୁ ଯିବାକୁ ଆପଣ ଡରୁଛନ୍ତି ସେବା ଲୋକ ଲଗେଇକିରି ଲଗେଇଛି ଘର ଭାଙ୍ଗିଛି ସେ ଲୋକ ଲଗେଇଛି କୋଉଠି ମାରିବ କ'ଣ କରିବ ଆମେ ସେଇ ଡରରେ ଡର ମାଡ଼ୁଛୁ ଯିବାକୁ ପୋଲିସ ବୁଝୁନି କିଛି ସେ ପଛେ କହିଲା ବେଳକୁ ସେ କିଛି ବୁଝୁନାହାନ୍ତି ଘର ଭାଙ୍ଗିବା କଥା କହିଲା ବେଳକୁ ସେ କିଛି କହୁନାହାନ୍ତି ସେ କଥା ମୁଁ ପାଟିରେ ଧରୁନାହାନ୍ତି ଘର ଭାଙ୍ଗି ଯାଇଛି କ'ଣ ହବ କ'ଣ ନାହିଁ ସେ କଥା କିଛି କହୁନାହାନ୍ତି ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି ମୋର ଯେତେ କ୍ଷତି କଲେଣି ଘର ଭାଙ୍ଗିଦେଲେଣି ମୁଁ କେତେ କଥା ଗରିବ ଲୋକ ମୁଁ ଲକ୍ଷେ ତିନି ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ତାର ଉଦାର କର୍ଜକାରିଆ କରିକିରି ସେ ମୋ ଘର ଭାଙ୍ଗିଦେଲେ ମୁଁ କୋଉଠୁ ସେମାନଙ୍କୁ ଆଣିଦେବି ମୋ ଘର ପରେ ମୁଁ କୋଉଠୁ ଡବଲ ପଇସା ଆଣିକିରି କ'ଣ କରିବି ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ ଷ୍ଟୁଡେଣ୍ଟ